ସଶକ୍ତ ଉତ୍କଳ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରକାଶ ମିଶ୍ର। ଆକ୍ଚୁଆଲି ଆମେ ଯଦି ଦେଖିବା, ବର୍ତ୍ତମାନର ସରକାର, ମୋହନ ସରକାର ଆଜି ଗୋଟେ ସେ ଇନଫର୍ମେସନ୍ ସେୟାର କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆ ସରକାର କରାଯାଏ, ଗଠନ କରାଯାଏ, ସେତେବେଳେ ଗୋଟେ ନୂତନ ବଜେଟ୍ ତିଆରି କରାଯାଏ। ଆଉ ଏ ବର୍ଷର ସରକାର ଯିଏକି ଆଜିରୁ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଅବଧି ରଖିଛନ୍ତି ଯେ କି ଲୋକମାନଙ୍କୁ ବଜେଟ୍ର ଉପରେ କ'ଣ ବଜେଟ୍ରେ ଅଧିକ ଭଲ ହେଲେ ଲୋକମାନେ ଲୋକାଭିମୁଖୀ ବଜେଟ୍ ହେଇପାରିବ, ଲୋକମାନଙ୍କ ଠାରୁ ସଜେସନ୍ ମାଗିଛନ୍ତି। ଏହା ଏକ ବହୁତ ଭଲ ପଦକ୍ଷେପ ସରକାରଙ୍କର। ମୁଁ ବି ମଧ୍ୟ ସେଇ ଟପିକ୍ ଉପରେ, ସେଇ ଟପିକ୍ ରଖିବି, ସେଇ ଟପିକ୍ ଉପରେ ହିଁ ଆପଣମାନଙ୍କର ସହିତ ମୁଁ ଡିସ୍କସନ୍ କରିବି। ମୋର ଟପିକ୍ ଆମ ଓଡ଼ିଶାର ହେଲ୍ଥ ସିଷ୍ଟମ୍। ଆପଣମାନେ ଯଦି ଦେଖିବେ, ଆଜିକା ଦିନରେ ଓଡ଼ିଶା ଏକ ବିକଶିତ ରାଜ୍ୟ ଅଭିମୁଖେ ଅଗ୍ରଗତି କରୁଛି। ଆମେ ସେତେବେଳେ ଗୋଟେ ରାଜ୍ୟକୁ ବିକଶିତ ରାଜ୍ୟ ବୋଲି କହିପାରିବା ଯେତେବେଳେ ଗୋଟେ ରାଜ୍ୟର ମୂଳଦୁଆ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯେଉଁଟାକି ସ୍ୱାସ୍ଥ୍ୟ ଗୋଟେ ଅମୂଲ୍ୟ ସମ୍ପଦ। ଯେଉଁ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି ଯେତେ ଭଲ, ସେ ରାଜ୍ୟ ସେତେ ଡେଭଲପ୍। ଆମେ ବି ଯଦି ଦେଖିବା, ପୂର୍ବରୁ ରାଜ୍ୟ ସରକାର ହୁଅନ୍ତୁ, ପୂର୍ବରୁ ଯେଉଁ ରାଜ୍ୟ ସରକାର ଥିଲେ ସେ ରାଜ୍ୟ ସରକାର ହୁଅନ୍ତୁ କି ଭାରତ ସରକାର ହୁଅନ୍ତୁ, ସେମାନେ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ମଧ୍ୟ ସେମାନେ ଉପଲବ୍ଧ କରିଥିଲେ, ଜନହିତକାରୀ ପାଇଁ ଯୋଜନା ଗୁଡ଼ିକ ମଧ୍ୟ କରିଥିଲେ। ଯେମିତିକି ଓଡ଼ିଶା ସରକାର ବିଏସ୍କେୱାଇ କାର୍ଡ଼ କରିଥିଲେ। ଭାରତ ସରକାର ଆଜି ମଧ୍ୟ ତାଙ୍କର ସେ ଯୋଜନାଟି ଚାଲୁଅଛି, ଆୟୁଷ୍ମାନ ଭାରତ ଯୋଜନାଟି। ଏଥିରେ ବହୁତ ସଂଖ୍ୟାରେ ଲୋକମାନେ ମଧ୍ୟ ଉପକୃତ ହେଉଛନ୍ତି। ସାଧାରଣ ଗରିବ ଖଟିଖିଆ ଲୋକମାନେ ଭଲ ଉନ୍ନତ ଧରଣର ଟ୍ରିଟମେଣ୍ଟ ପାଇପାରୁଛନ୍ତି। ଏଇଟା ଏକ ବହୁତ ସୁନ୍ଦର ପଦକ୍ଷେପ। କିନ୍ତୁ ମୁଁ ଏଠି ଆପଣଙ୍କୁ ଗୋଟେ କିଛି ଜିନିଷ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଏଇଟା ମୋର ବ୍ୟକ୍ତିଗତ ଅନୁଭବ ନୁହେଁ କି ଯେ ମୁଁ ଆପଣଙ୍କ ପାଖରେ ଖାଲି ବିନା ତଥ୍ୟ ଭିତ୍ତିକ ଉପସ୍ଥାପନା କରୁଛି। ମୁଁ କିଛି ଏମିତି ଲୋକମାନଙ୍କ ସହିତ, ମୁଁ ମେଡ଼ିକାଲରେ, ମୁଁ ବି ଜଣେ ସମାଜ ସେବା କରୁଛି, ମୁଁ ଜଣେ ସମାଜସେବୀ। ମୁଁ ବି ଲୋକମାନଙ୍କର ଯେତେବେଳେ ସାହାଯ୍ୟ ଦରକାର ପଡ଼େ, ମୁଁ ବି ଯାଇକି ମେଡ଼ିକାଲରେ ବି ପହଞ୍ଚେ। ତ କିଛି ଲୋକ ମୁଁ ଦେଖିଛି, ଯେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ସୁଦୂର ନା କେଉଁ କାହିଁ ଦୂର ଦୂର ଗ୍ରାମାଞ୍ଚଳରୁ ଲୋକମାନେ ଆସନ୍ତି ସହରକୁ, କି ଯେ ଗୋଟେ ତାଙ୍କ ମନରେ ଗୋଟେ ଆଶା ଥାଏ କି ଯେ ଆମେ ଗୋଟେ ଭଲ ସ୍ୱାସ୍ଥ୍ୟ ସେବା ଆମେ ସହରରେ ପାଇବୁ, ବଡ଼ ମେଡ଼ିକାଲରେ ପାଇବୁ, ଯେଉଁଟାକି ରାଜ୍ୟ ସରକାର, ଭାରତ ସରକାର ମଧ୍ୟ ତାକୁ ଆରେଞ୍ଜମେଣ୍ଟ କରିଛନ୍ତି। କିନ୍ତୁ ଆଜିକା ଦିନରେ ଆପଣ ଯଦି ଦେଖିବେ, ଗୋଟେ ଗରିବ ଖଟିଖିଆ ଲୋକ ଯଦି କନ୍ଧମାଳରୁ କି ବଲାଙ୍ଗୀରରୁ, ଯଦି କୋରାପୁଟରୁ କି ମାଲକାନଗିରିରୁ ଆସି ଭୁବନେଶ୍ୱରରେ ଗୋଟେ ହେଲ୍ଥ ଭଲ ଟ୍ରିଟମେଣ୍ଟ ପାଇଁ ଯଦି ଆସି ପହଞ୍ଚୁଛି, ପ୍ରଥମ ପର୍ଯ୍ୟାୟରେ ଟ୍ରିଟମେଣ୍ଟ ହେବା ପାଇଁ ଯେତିକି ପଇସା ଲାଗୁଛି, ଗୋଟେ ଆଦିବାସୀ ଗରିବ ଖଟିଖିଆ ଭାଇ ଭଉଣୀମାନଙ୍କ ପାଇଁ ଏହା ଗୋଟେ ବହୁତ ବଡ଼ ଏମାଉଣ୍ଟ। ତ ସେଥିଲାଗି କିଏ ନିଜର ସୁନା ଗହଣା, ଜମି ବାଡ଼ି ଏମିତି ବନ୍ଧକ ରଖିକି ଆସିକି ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ତା ଭିତରେ ବି କିଛି ଲୋକ ମେଡ଼ିକାଲ ଟ୍ରିଟମେଣ୍ଟ ପାଇବା ପୂର୍ବରୁ ବି ସେମାନଙ୍କ ଜୀବନ ହରାଉଛନ୍ତି। ମୁଁ ଏଇ ଜିନିଷ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ଚାହୁଁଛି। ଆଉ ଏହି ସ୍ୱାସ୍ଥ୍ୟ ସେବାକୁ ଆଗାମୀ ଦିନରେ କିପରି ଆହୁରି ସୁଦୃଢ଼ କରିହେବ, ସେ ମେଡ଼ିକାଲ ଗୁଡ଼ିକର ଭିତ୍ତିଭୂମି ବିକାଶ ହେଇପାରିବ ଏବଂ ବିଭିନ୍ନ ଉନ୍ନତ ଧରଣର ଟେକ୍ନୋଲୋଜିର ମେସିନ୍ ଇନଷ୍ଟଲେସନ୍ ହେଇପାରି ଲୋକମାନଙ୍କ ସେବାରେ ଲାଗିପାରିବ। ତ ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏଇଥରର ଯେଉଁ ସ୍ୱାସ୍ଥ୍ୟ ସେବା ଉପରେ ଯେଉଁ ବଜେଟ୍ ହେବ, ସେ ବଜେଟ୍କୁ ଦୟାକରି ଆପଣ ଧ୍ୟାନ ଦେବେ କି ଯେ ସରକାରୀ ହସ୍ପିଟାଲ ଗୁଡ଼ିକର କେମିତି ଆଧୁନିକରଣ ହୋଇପାରିବ। ଏବଂ ଆପଣମାନେ ଆଉ ଗୋଟେ କଥା ଜାଣିଥିବେ, ଯେଉଁ ସ୍ୱାସ୍ଥ୍ୟ ସେବାର ଯୋଜନା ଗୁଡ଼ିକ ଅଛି ତାହା ସରକାର ମେଡ଼ିକାଲରେ ମଧ୍ୟ ଉପଲବ୍ଧ, ତାହା ବେସରକାରୀ ମେଡ଼ିକାଲରେ ମଧ୍ୟ ଉପଲବ୍ଧ। କିନ୍ତୁ ଆଜିକା ଦିନରେ ଲୋକମାନେ ସରକାରୀ ମେଡ଼ିକାଲ ଅପେକ୍ଷା ବେସରକାରୀ ମେଡ଼ିକାଲକୁ ଲୋକମାନେ ଅଧିକ ଉତ୍ସାହିତ ହେଉଛନ୍ତି। କାହିଁକି ନା ବେସରକାରୀ ମେଡ଼ିକାଲରେ ଲୋକମାନଙ୍କ ପାଇଁ, ରୋଗୀମାନଙ୍କ ପାଇଁ ସେତିକି ଫ୍ୟାସିଲିଟିଜ୍ ଆଭେଲେବୁଲ୍ କରାହେଉଛି। ତ ବେସରକାରୀ ମେଡ଼ିକାଲର ଯେଉଁମାନେ ଅଛନ୍ତି ସେମାନେ କାହିଁକି ଲୋକମାନଙ୍କ ପାଇଁ ଏ ପ୍ରକାର ସୁବିଧା ସୁଯୋଗ ଯୋଗାଉଛନ୍ତି? କାହିଁକି ନା ସରକାରଙ୍କର ଏଇ ଯେଉଁ ଯୋଜନା ଗୁଡ଼ିକ ଅଛି ଏଥିରୁ ବି ସେମାନେ କିଛି ବେନିଫିଟେଡ଼ ହେଉଛନ୍ତି, ଆଉ ଲୋକମାନଙ୍କୁ ବି ତାକୁ ସେ ଫ୍ୟାସିଲିଟି ଆପଣ ଦେଉଛନ୍ତି। ମୁଁ କହିବା କଥା, ଆଗାମୀ ଦିନରେ ସରକାର ଯଦି ଆପଣ ଯଦି ଏସ୍ ସି ବି ମେଡ଼ିକାଲ ଯିବେ କି ବୁର୍ଲା ମେଡ଼ିକାଲ ଯିବେ କି M K C G medical ଯିବେ, 50 ଟଙ୍କା ଲାଗୁଛି ଆପଣଙ୍କର ଗୋଟେ ସିଟି ସ୍କାନ୍ ପାଇଁ। କିନ୍ତୁ ଆପଣ ଯଦି ପ୍ରାଇଭେଟ୍ ମେଡ଼ିକାଲରେ ଦେଖିବେ, ମୁଁ ଭାବୁଛି 1000 ଟଙ୍କାରୁ କମ୍ ନଥିବ। ତ 950 ଟଙ୍କା, ଯେଉଁ 950 ଟଙ୍କା ଏଥିରେ ବେସରକାରୀ ହସ୍ପିଟାଲକୁ କିଛି ଯାଉଛି, ସେମାନେ ବି ଲାଭାନ୍ୱିତ ହେଉଛନ୍ତି। ତ ସେଇ ପଇସା ଯଦି ଆମର ସରକାରଙ୍କ ତହବିଲରେ ରୁହନ୍ତା, ସରକାରୀ ମେଡ଼ିକାଲ ଗୁଡ଼ିକ ମଧ୍ୟ ଆଗାମୀ ଦିନରେ ବହୁତ ଉନ୍ନତି କରନ୍ତା ଏବଂ ଏଥିରେ ଆମ ସ୍ୱାସ୍ଥ୍ୟ ସେବାରେ ଥିବା କର୍ମୀ ଭାଇମାନେ ଅଧିକ ସାଲାରୀ ମଧ୍ୟ ପାଇପାରନ୍ତେ, ଏମ୍ପ୍ଲୟମେଣ୍ଟ ମଧ୍ୟ କ୍ରିଏଟ୍ ହେଇପାରନ୍ତା, ସରକାରଙ୍କ ପଇସା ସରକାରଙ୍କ ପାଖରେ ହିଁ ରୁହନ୍ତା, ଏଥିରେ ଅନ୍ୟ କେଉଁମାନେ ବେନିଫିଟେଡ଼ ହୁଅନ୍ତେ ନାହିଁ। ମୋର ଏ ଯେଉଁ ଯୋଜନା ଗୁଡ଼ିକୁ ଆକ୍ଷେପ କରିବା କି ଏ ଯୋଜନା ଗୁଡ଼ିକୁ ବିରୋଧ କରିବା ମୋର ଉଦ୍ଦେଶ୍ୟ ନୁହେଁ। ମୋର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ ଗ୍ରାମାଞ୍ଚଳରେ ଯଦି ରାତି ଅଧରେ ଗୋଟେ ଲୋକକୁ ଗୋଟେ ସ୍ନେକ୍ ବାଇଟ୍ କରୁଛି, ମେଡ଼ିକାଲକୁ ଯିବା ବେଳେ ତା'ର ମୃତ୍ୟୁ ହେଉଛି। ଗୋଟେ ପାଖାପାଖି ମେଡ଼ିକାଲରେ ଭ୍ୟାକ୍ସିନ୍ ନଥାଉଛି, ଗୋଟେ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ହେଇପାରୁନି, ଡକ୍ଟର ଆଭେଲେବୁଲ୍ ହେଉନାହାନ୍ତି। ଆକ୍ଚୁଆଲି ଏହା କ'ଣ ଆମ ମୌଳିକ ସମସ୍ୟା ନୁହେଁ? ଏଗୁଡ଼ିକ ଆମେ କେମିତି ଦୂର କରିପାରିବା? ତ ଯଦି ଆମେ ଏଇ ଯେଉଁ ନୂତନ ସରକାରଙ୍କୁ ଆମର ଅନୁରୋଧ ରହିବ, ସରକାର ଆ ପ୍ରତି ଯଦି ଦୃଷ୍ଟିଗୋଚର କରିବେ, ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିର ବିକାଶ ପାଇଁ ସ୍ୱାସ୍ଥ୍ୟ ଲାଗି ଯେଉଁ ବଜେଟ୍ ହେବ, ମୁଁ ସେଇଟା ବାର ବାର କହିବା ପାଇଁ ସରକାରଙ୍କୁ ନିବେଦନ କରୁଛି, ଚାହିଁବି କି ଏଇ ସ୍ୱାସ୍ଥ୍ୟର ଯେଉଁ ବଜେଟ୍ ହେବ ଏଇଟା ବଳକା ବଜେଟ୍ ହେବା ଦରକାର। ଆଉ ସ୍ପେସିଆଲି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଆମର ଗ୍ରାମାଞ୍ଚଳ ଗୁଡ଼ିକରେ ସେବା ଲୋକମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ସେମାନଙ୍କ ପାଇଁ କିଛି ଏକ୍ସଟ୍ରା ବଜେଟ୍ ମଧ୍ୟ ରହିବା ଦରକାର, ସେମାନଙ୍କୁ ସ୍ପେଶାଲ ଆଲାଉନ୍ସେସ୍ ମଧ୍ୟ ରହିବା ଦରକାର। ମୁଁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ମୁଁ ଆପଣଙ୍କୁ ଅନୁରୋଧ କରିବି ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଏଇଭଳି ଆଗାମୀ ଦିନରେ ଆମେ ଏଇଭଳି କିଛି ଶିକ୍ଷଣୀୟ ଭିଡ଼ିଓ ଯେତେବେଳେ ସମାଜ ପାଇଁ ଆମର କିଛି ଆବଶ୍ୟକ ଥିବ, ସଶକ୍ତ ଉତ୍କଳ ନିହାତି ଆପଣଙ୍କ ପାଖରେ ଆସି କିଛି ନା କିଛି ବାର୍ତ୍ତା ଦେବ। ଧନ୍ୟବାଦ, ନମସ୍କାର।